ସମସ୍ତେ ଏକତ୍ରିତ ଏଥିପାଇଁ ହେଇଛୁ କି ନିଶା ନିବାରଣ ପାଇଁ, କାହିଁକି ନାହିଁ ନିଶା ବନ୍ଦ କରିବା ଦ୍ୱାରା ହିଁ ଆମ ପରିବାର ଉନ୍ନତି ହେଇପାରିବ, ଆମ ଛୁଆମାନେ ଶିକ୍ଷିତ ହେଇପାରିବେ, ଛୁଆମାନଙ୍କର ଭବିଷ୍ୟତ ଗଠନ ହେଇପାରିବ। କାହିଁକି ନା ଏଇ ମଦ ପାଇଁ କହିକିରି ଛୋଟରୁ ବୁଢା ପର୍ଯ୍ୟନ୍ତ ମଦ ପିଇ ନିଜ ଶରୀରକୁ କ୍ଷତି ପହଞ୍ଚାଇବା ସହିତ ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି, ଝିଅ ବୋହୂମାନଙ୍କୁ ଅସମ୍ମାନିତ କରୁଛନ୍ତି, ଯଦ୍ୱାରା କି ଝିଅମାନେ ବାଟରେ ମୁଣ୍ଡ ଟେକି ଚାଲି ମଧ୍ୟ ପାରୁନାହାନ୍ତି। ସେଥିପାଇଁ ନିଶା ବନ୍ଦ କରିବା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେଇଛୁ। ତା ସହିତ ଦିବର୍ଷ ଧରିକି ଯୋଉ କରୋନା ରୋଗରେ ଲୋକମାନେ ପୀଡିତ ହେଲେ, ଆଉ ସରକାରଙ୍କ ଦ୍ୱାରା ଯୋଉ ସୁବିଧା ଆସିଲା, ଟଙ୍କା ପଇସା ଆସିଲା, ସେଇଟା ଯୋଉ ଲୋକମାନଙ୍କୁ ଆମେ ଯୋଗାଇ ପାରିନାହାନ୍ତି ସରକାର, ସେଇଟାକୁ ଆମେ ଦାବି କରିବା ପାଇଁ ଚାହୁଁଛୁ। କାହିଁକି ନା ସେଇଟା ଲୋକମାନଙ୍କୁ ପହଞ୍ଚିବା ଦରକାର। ଏବଂ ଏବେ ଯୋଉ ଏତେ ମାସ ଧରିକି ଯୋଉ ବର୍ଷା ହେଲା, ଲଗାଣ ବର୍ଷା ହେଲା, ଲୋକମାନେ ଯୋଉ ଲୋକମାନେ ବହୁତ କ୍ଷତି ହେଇଛି, ଘର ଭାସି ଗଲା ଏବଂ ସେମାନଙ୍କର ଚାଉଳ ପତ୍ର ସବୁ କିଛି ନଷ୍ଟ ହେଇଗଲା, ସେମାନଙ୍କର ଘର ଦ୍ୱାର ଖାଇବାକୁ ପାଇବେ ହେଲେ, କିନ୍ତୁ ମୁଣ୍ଡ ତ ଗୁଞ୍ଜିବା ପାଇଁ କିଛି ଦରକାର ନା, ଛାଇଟିଏ ତ ଦରକାର ହେଲେ, ଗୋଟେ ଜରି ଗୋଟେ ଗୋଟେ ଖଣ୍ଡ ଦେଲେ ଯେ ସେଇଟା କୋଉ ଜାଗାକୁ ମଧ୍ୟ ଅଣ୍ଟୁ ନାହିଁ ସେମାନଙ୍କ ପାଇଁ, ଯଦି ପରିବାରଟା ବଡ ହେଇଥିବ ସେମାନେ ସେଇ ଛୋଟ ଜରିରେ କେମିତି ରହିବେ, ସେଥିପାଇଁ କହିଲେ ସେମାନଙ୍କୁ ମଧ୍ୟ ଗୋଟେ ପକ୍କା ଘର ଦରକାର। ସେଥିପାଇଁ ଆମେ ସେଇ ଘର ଦାବି ପାଇଁ ମଧ୍ୟ ଆମେ ଲାଗି ଏଇଟା ଗୋଟେ ଦାବି ପତ୍ର ସରକାରଙ୍କୁ ଦେବୁ, ଆମେ ବିଡିଓଙ୍କୁ ଦେବୁ ଏବଂ ତହସିଲଦାରଙ୍କୁ ଦେବୁ, ତାପରେ ଏଇ ଯୋଉ ମଦ ବନ୍ଦ ପାଇଁ ଆମେ ବିଶେଷ କରି ପୋଲିସକୁ ଦେବୁ। ଯଦି ପୋଲିସ କାର୍ଯ୍ୟକାରୀ ନ କରେ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଯୋଉ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ଗାଡିଟା ରଖିଥିବା।